ମୁଁ ତମକୁ କିଛି ଶିଖାଉଛି ଦେଖ ମୁଁ କଣ କରୁଛି ତମେ ମାନେ ଦେଖିବା ଆଉ କରିବ ସେଇଟା ହେଲା ଦେଖ ଏଇଟା କଣ ଲେଖା ହେଇଛି ଏକ ମୁଁ ଯେମିତି ଡେଇଁବି ତମେ ମାନେ ସେମିତି ଡେଇଁବ ହେଲା ଦେଖ ମୁଁ ଡେଉଁଛି ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ ବୁଝିଲା ଯେମିତି ଡେଇଁଲେ ସେମାନେ ସେମିତି ଡେଇଁବା ହେଲା ଦିଅ ମୁଁ ଯାହାକୁ କହିବି କିଏ ଆଗେ ଡେଇଁବ କିଏ ଡେଇଁବା ଆଗେ ହଁ ତମେ ଡେଇଁବ ମୁଁ ଏକ କହିଲେ ଡେଇଁବ ଏକ ଦୁଇ ତିନି ଏଠି ଏଠି ତିନି ତିନି ଚାରି ପାଞ୍ଚ ଛଅ ସାତ ସାତ ଆଠ ନଅ ତମେ ତାଳି ବଜାଅ 10 ଆସ ତମେ ଆସ कृष्णा रे ତ ବଢିଆ ଏକ ଦୁଇ ତିନି ତିନି ଏଠି ତିନି ଚାରି ପାଞ୍ଚ ତାଳି କର ଛଅ ସାତ ଆଠ ନଅ ଦଶ ଆସ ତମେ ଆଗେ ଡେଇଁବ ସମସ୍ତେ ଡେଇଁବେ ତମେ ବସ ସେଇଠି कृष्णा रे ଏକ ଦୁଇ ଏପଟେ ଦୁଇ ଏଠି ଲେଖା ହେଇଛି ଦୁଇ ତିନି ତିନି ଏଠି ତିନି ଚାରି ଚାରି ସେଠି ଲେଖା ହେଇଛି ଚାରି ପାଞ୍ଚ ପାଞ୍ଚ ସେପଟେ ଛଅ ଦିଅ ଦିଅ ଛଅ ଦିଅ ଏମିତି ଡେଇଁବ ହେଲା ଏମିତି ଡେଇଁବ ଛଅ ଦିଅ ଛଅ ହଉ ତମେ ଆସ से ପିଲାମାନେ ସମସ୍ତେ ପଛକୁ ଆସ ପିଲାମାନେ ସମସ୍ତେ ପଛକୁ ଆସ ବସ ସେଇଠି ଦିଆ ତମେ ତିନି ଚାରି ପାଞ୍ଚ ଛଅ ସାତ ସମସ୍ତେ ଆଠ ନଅ ଦଶ ଭେରି ଗୁଡ୍ ଆସ मु स्टार्ट गर्नु ताकु डाके कहिल କହୁଛି ଷ୍ଟାର୍ଟ କର ଏବେ ଗୋଟେ ନୂଆ ପ୍ରକାର ଡେଇଁବା ଦୁଇ ଦୁଇ ତିନି ଚାରି ପାଞ୍ଚ ପାଞ୍ଚ ଛଅ ସାତ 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 ଆଠ ଆଠ ନଅ ନଅ ଦଶ ସମସ୍ତେ ପିଲାମାନେ ସଂଖ୍ୟା ଜାଣିପାରିଲ ଭଲ ଲାଗିଲା ବହୁତ ଖୁସି ହେଇଲ ସଂଖ୍ୟା ତମକୁ ଜାଣିପାରିଲ ଆମେ ଡାକି ପାରିବା 1 2 ଯାଏଁ ଡାକିଲ 1 2 3 4 5 6 7 8 9 10 ତାହେଲେ ସମସ୍ତେ ସଂଖ୍ୟା ଜାଣିପାରିଲ ଆଉ ଭଲ ଲାଗିଲା ତୁମକୁ ଖେଳ ଭଲ ଲାଗିଲା ହଉ ତାହେଲେ